800 ବର୍ଷର ପୁରୁଣା ହେଉଛି ଶ୍ରୀମନ୍ଦିର। ତାର ସୁରକ୍ଷା ସଂରକ୍ଷଣ କଥା ଆମ ସମସ୍ତଙ୍କୁ ସମନ୍ୱୟ ଭାବରେ ସହଯୋଗିତା ଭିତରେ ଚିନ୍ତା କରିବାକୁ ପଡ଼ିବ। ଇଏ ଥିଲା ବିନାୟକ ଦାସ ମହାପାତ୍ରଙ୍କ କହିବା କଥା। ମୁଁ ଫେରିବି ଆପଣଙ୍କ ପାଖକୁ ଡକ୍ଟର ଖୁଣ୍ଟିଆଙ୍କ ପାଖକୁ ଯିବି, ଯିଏ ଦୁବାଇରେ ରୁହନ୍ତି, ପ୍ରବାସୀ ଓଡ଼ିଆ। ଡକ୍ଟର ଖୁଣ୍ଟିଆ, ଆପଣ ଦୁବାଇରେ ରହିକି ଓଡ଼ିଶା ପ୍ରତି ଆପଣ କେତେ କନେକ୍ଟେଡ୍, ଏବଂ ଶ୍ରୀମନ୍ଦିର ପ୍ରତି କ'ଣ ଭାବାବେଗ ଆପଣଙ୍କର ରହିଛି? ଆଜିର ଆଲୋଚନା ଆପଣଙ୍କୁ କ'ଣ ଅନୁଭବ ଦେଇଛି? ଦେଖନ୍ତୁ, ଜଗନ୍ନାଥ ଆମର ଆରାଧ୍ୟ ଦେବତା। ସାରା ଓଡ଼ିଶାର ଲୋକ ଜଗନ୍ନାଥଙ୍କୁ ହୃଦୟରୁ ବହୁତ ଭଲ ପାଆନ୍ତି, ତାଙ୍କୁ କୁଣ୍ଡେଇକି ରଖନ୍ତି। ଆମେ ବାହାରେ ରହିକି ଆମର ଓଡ଼ିଶା ପ୍ରତି ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଆମର ଲଭ୍ ଆଣ୍ଡ ଏଫେକ୍ସନ୍ ଆହୁରି ବଢିଯାଇଛି। କାହିଁକି ନା ଆମେ ପ୍ରତି ମୁହୂର୍ତ୍ତରେ ଚାହିଁଲେ ବି ଠାକୁରଙ୍କ ମନ୍ଦିରକୁ ଯାଇପାରିବୁନି, ଠାକୁରଙ୍କ ଦର୍ଶନ କରିପାରିବୁନି, କିନ୍ତୁ ଆମେ ସବୁବେଳେ ଆମର ଭାବନାରେ ଠାକୁର ସବୁବେଳେ ରହିଛନ୍ତି। ଆପଣ ମୁଁ ଦେଖିପାରିବେ, ଏଇଟା ମୋ ଘରେ ମୁଁ ବସିଛି, ମୋ ଘରେ ଠାକୁର ତିନି ଠାକୁର ଚାରି ଠାକୁର ଆପଣ ପ୍ରତିମା ଦେଖିପାରୁଥିବେ। ଆଉ ଗୋଟେ କଥା କହୁଛି, ଆମେ ତ ମୁଁ ତ UAE 15 ବର୍ଷ 16 ବର୍ଷ ହେଲାଣି ରହିଲିଣି। ଏବେ ଆବୁଧାବି ଯୋଉଟା UAE ର କ୍ୟାପିଟାଲ ସିଟି, ଯୋଉଟା UAE ର ମାନେ ରାଜଧାନୀ, ସେଇଠି ଗୋଟେ ବହୁତ ବଡ ହିନ୍ଦୁ ମନ୍ଦିର ତିଆରି ହେଉଛି। ତାକୁ ସ୍ୱାମୀନାରାୟଣ ଟ୍ରଷ୍ଟ, ବାପ୍ସ ର ସ୍ୱାମୀନାରାୟଣ ଟ୍ରଷ୍ଟ ତିଆରି କରୁଛନ୍ତି। ଆଉ ଆପଣମାନେ ସମସ୍ତେ ଖୁସି ହେବେ ଜାଣିକି ଯେ ଆମେ ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଆଣିକି ପୂଜା ପାଇବାର ତାଙ୍କର ସବୁ କାର୍ଯ୍ୟକ୍ରମ ରହିଛି, ସବୁ ଯୋଜନା ରହିଛି। ସେଟା ଆମେ ଗଜପତି ମହାରାଜଙ୍କ ଲିଡରସିପ୍ରେ ସେଟା କରିପାରିଛୁ, ପ୍ରାଇମ ମିନିଷ୍ଟର ଅଫିସ ର ଲିଡରସିପ୍ରେ ସେଟା କରିପାରିଛୁ। ସେଇ ଯୋଉ ବଡ ବହୁତ ବିରାଟ ହିନ୍ଦୁ ମନ୍ଦିର ଯୋଉ ତିଆରି ହେଉଛି ଗଲ୍ଫ କଣ୍ଟ୍ରିରେ, ସେଟା ଗୋଟେ ପ୍ରଥମ ହିନ୍ଦୁ ମନ୍ଦିର ତିଆରି ହେଉଛି ଆବୁଧାବିରେ, ଆଉ ସେଇଠି ଜଗନ୍ନାଥ ମହାପ୍ରଭୁ ବି ପୂଜା ପାଇବେ। ତ ସେଇ ତାଠୁ ବଡ ଗର୍ବର କଥା ଆମ ପାଇଁ କ'ଣ? କିନ୍ତୁ ଆମେ ସବୁବେଳେ ଚାହିଁବୁ କି ଆମର ମାନେ ଧାମ ମାନଙ୍କର ଶ୍ରେଷ୍ଠ ଧାମ ଶ୍ରୀ ପୁରୁଷୋତ୍ତମ ଧାମ ପୁରା ଦୁନିଆରେ ଲୋକ ତା ବିଷୟରେ ଜାଣନ୍ତୁ, ଦୁନିଆ ଲୋକ ସମସ୍ତେ ସେଇଠିକି ଆସନ୍ତୁ। ଯେମିତି ମୁଁ କହିଲି, ସେଇ ଯୋଉ ବ୍ୟାପ୍ ସ୍ୱାମୀନାରାୟଣ ମନ୍ଦିର ଯୋଉ ଆବୁଧାବିରେ ତିଆରି ହେଉଛି, ସେଇଠି ଆମେ ଜଗନ୍ନାଥଙ୍କୁ ନେଇକି ଯାଉଛୁ, ଯିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଜାଣିକି ଖୁସି ହେବେ ଯେ ସେଇ ସ୍ୱାମୀନାରାୟଣ ମହାପ୍ରଭୁ ଆସିକି ଜଗନ୍ନାଥ ଧାମରେ 6 ମାସ ରହିକି ମହାପ୍ରଭୁଙ୍କର ପୂଜା କରିଥିଲେ। ସେଇ ଯେମିତି କହିଲେ କି ଗୁରୁ ନାନକଜୀ ଆସିକି ମହାପ୍ରଭୁଙ୍କ ପୂଜା କରିଥିଲେ, ନିଶ୍ଚୟ ଅନେକ ମହିମା ରହିଛି। ଡକ୍ଟର ଖୁଣ୍ଟିଆ, ଏଠି ଗୋଟିଏ ପ୍ରଶ୍ନ, ବିନାୟକ ଦାସ ମହାପାତ୍ର ଟିକେ ପୂର୍ବରୁ ଯାହା କହୁଥିଲେ ଯେ ଐତିହ୍ୟ ସୁରକ୍ଷା ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କାରଣ ଆମେ ଆମ ପର ପିଢ଼ିଙ୍କ ନିକଟରେ କ'ଣ ଜବାବ ଦେବା, କିଭଳି ଉତ୍ତରଦାୟୀ ହେବା, ତ ଯାହା ସବୁ ବିକାଶ ହେବ ନୀତିଗତ ଭାବରେ, ଆଇନଗତ ଭାବରେ, ଆନୁଷଙ୍ଗିକ ସହାୟତା ସହିତ ବିକାଶର ଆବଶ୍ୟକତା ରହୁଛି ନା ନାହିଁ? ବିଲକୁଲ ବିଲକୁଲ, ଆମର ତମେ ଦେଖନ୍ତୁ, ଆମେ ଆଜିକାଲି ଗୋଟେ ବିଲ୍ଡିଂ 50 ବର୍ଷ ପୁରୁଣା ହେଇଗଲେ ତାକୁ ଆମେ ଡେମୋଲିସ୍ କରିକି ସେଇ ଜାଗାରେ ଗୋଟେ ନୂଆ ବିଲ୍ଡିଂ ତିଆରି କରୁଛୁ। ଆପଣ ଭାବନ୍ତୁ, ଗୋଟେ ଆମର ଯୋଉ ଐତିହ୍ୟ ମନ୍ଦିର ଅଛି ଯୋଉଟା କି 800-900 ବର୍ଷ ପୁରୁଣା, ତାକୁ ଆମେ କେମିତି ଆମେ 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 ଫ୍ୟୁଚର ଜେନେରେସନକୁ ଦେଖେଇ ପାରିବା, ଆହୁରି ମାନେ 1000 ବର୍ଷ ତାକୁ ଆମେ କନଜର୍ଭ କରିକି ରଖିପାରିବା ଆମର ଫ୍ୟୁଚର ଜେନେରେସନ ପାଇଁ, ତାର ବିଷୟରେ ଆମେ ଚିନ୍ତା କରିବା। ଆଉ ତାକୁ ଆମେ କେମିତି ବ୍ୟୁଟିଫାଇ କରିବା, କେମିତି ମଡର୍ଣ୍ଣାଇଜ୍ କରିପାରିବା, କେମିତି ମଡର୍ଣ୍ଣ ଫେସିଲିଟିସ୍ ମନ୍ଦିର ଚାରି ପ୍ରାଙ୍ଗଣରେ ଆଣିପାରିବା, ତାକୁ ଆହୁରି ସୁନ୍ଦର କରିପାରିବା ଯେ ପୁରା ସାରା ପୃଥିବୀରୁ ଲୋକ ସେଇଠି ଆମ ଜଗନ୍ନାଥ ଧାମକୁ ଆସନ୍ତୁ। ସେଇଠି ଗୋଟେ ମାନେ ଖାଲି ଟୁରିଜମ୍ ନାହିଁ, କଲଚରାଲ ଟୁରିଜମ୍ ବି ହଉ, ଗୋଟେ ମାନେ ଲୋକ ଧାମକୁ ଆସନ୍ତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତା ସାଙ୍ଗକୁ ପୁରା ପୁରୀର ଯୋଉ ସୌନ୍ଦର୍ଯ୍ୟକୁ ବି ଦେଖିକି ଯାଆନ୍ତୁ, ଆଉ ମାନେ ସେଇଟା ପୁରା ପୃଥିବୀ ସାରା ତାର ବର୍ଣ୍ଣନା କରନ୍ତୁ ଲୋକ, ସେଇଟା ଆମେ ଚାହୁଁଛୁ। ଆଉ ତାର ଯଦି ଡେଭଲପମେଣ୍ଟ ନ ହୁଏ ତାହେଲେ ଆମେ କିଛି କରିପାରିବାନି। ତାକୁ ଯଦି ଆମେ ଡେଭଲପ କରିକି ଦୁନିଆକୁ ଦେଖେଇ ପାରିବା, ଆମର ମାନେ ଓଡ଼ିଶାର ମାନେ ନା ବହୁତ ଆଗକୁ ପଡ଼ିଛୁ।